ସମସ୍ତଙ୍କୁ ନମସ୍କାର। ମୁଁ ସୌମ୍ୟ, ସ୍ୱାଗତ କରିଛି ଆପଣମାନଙ୍କୁ ମୋ ମିନି ବ୍ଲଗ୍ ଡେ 2ରେ। ବର୍ତ୍ତମାନ ଆମେ ଆସି ଧବଳେଶ୍ୱର ଘାଟରେ ପହଞ୍ଚି ଯାଇଥିଲୁ ଏବଂ ତାପରେ ପାଣି ଉଠେଇ ବାହାରି ପଡ଼ିଥିଲୁ କପିଳାସ ଯାତ୍ରାରେ। ଆମେମାନେ ପାଣି ଉଠେଇ ବାହାରୁ ବାହାରୁ ରାତି ପ୍ରାୟ 10ଟା ହୋଇଯାଇଥିଲା ଏବଂ ଆମକୁ ଆଜି ଗୋଟେ ରାତି ମଧ୍ୟରେ ଗୋଟାଏ ପାହାଡ଼ କ୍ରସ୍ କରିବାର ଥିଲା। ଏହି ଅନ୍ଧାର ରୋଡ଼ ମଧ୍ୟରେ ଚାଲି ଚାଲି ଯାଉ ଯାଉ ଆମକୁ ଆଗରେ ପ୍ରଭୁ ହନୁମାନଙ୍କର ଦର୍ଶନ ହୋଇଯାଇଥିଲା, ଯେଉଁଠୁ ମଧ୍ୟ ଆମକୁ ଏକ ପ୍ରକାର ଜୋଶ ମିଳିଯାଇଥିଲା ଚାଲିବା ପାଇଁ। ବର୍ତ୍ତମାନ ଆମ୍ଭେମାନେ ପାଖାପାଖି ପାହାଡ଼ର ମଝିଆ ମଝି ଆସି ପହଞ୍ଚି ଯାଇଥିଲୁ ଏବଂ ତାପରେ ଆମକୁ ଆଗରେ ଏକ ହାତୀ ଚଲାପଥର ବୋର୍ଡ଼ ଦେଖାଯାଇଥିଲା। ଆପଣମାନେ ବିଶ୍ୱାସ କରିବେନି, ହାତୀ ଚଲାପଥ ବୋର୍ଡ଼ର 100 ମିଟର ଆଗକୁ ପ୍ରାୟ 25ଟି ହାତୀ ଆମେମାନେ ଦେଖିଥିଲୁ। ବର୍ତ୍ତମାନ ଆମେମାନେ ଯାଇ ପହଞ୍ଚି ଯାଇଥିଲୁ ଖୁଣ୍ଟୁଣି ଧାନା ପାଖରେ ଏବଂ ସେଠାରେ ବିଶ୍ରାମ ନେଇଥିଲୁ। ସକାଳୁ ଉଠି ଦେଖିଲା ବେଳକୁ ମୋର ବିଶ୍ୱାସ ହେଲାନି ଯେ ଆମେମାନେ ସେ ପାହାଡ଼ଟି କ୍ରସ୍ କରି ଏପଟେ ଆସି। ସକାଳୁ ଉଠି ନିତ୍ୟକର୍ମ ସାରି ତାପରେ ପୁଣି ବାହାରି ପଡ଼ିଥିଲୁ ଆମ ପଦଯାତ୍ରାରେ। ଆପଣମାନେ ବିଶ୍ୱାସ କରିବେନି, ମୋ ଫୋନ୍ରେ ଏତେ ଭିଡ଼ିଓ ହେଇଯାଇଥିଲା ଯେ ମୋତେ ଭିଡ଼ିଓ ଗୋଟିଏ ବି କାଟିବାକୁ ଇଚ୍ଛା ହେଉନଥିଲା। ହେଲେ ଆପଣମାନଙ୍କୁ ସବୁ ଦେଖାଇବା ପାଇଁ ମୁଁ କିଛି ନ କାଟି ଭିଡ଼ିଓଟିକୁ 2xରେ ରଖିଦେଇଛି। ସେଥିପାଇଁ ଆପଣମାନେ ପ୍ଲିଜ୍ ଦୟାକରି କେହି ବି ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇମାନେ, କପିଳାସ ଆସିଛେ, କିନ୍ତୁ ଭାଇମାନେ, ସବୁଠାରୁ ମଜା ଲାଗିଲା ଏହି ବିଲ ରୋଡ଼ରେ। ଭାଇମାନେ, କହୁଛି, ଏତେ ମଜା ଯେ ଗୋଡ଼ ଫୋଡ଼ ଖସି ଯାଉଥିବ, ଗଳି ପଡ଼ୁଥିବୁ, ଚାଲୁଥିବୁ। ଭାଇମାନେ, କେତେ ମଜା! ଥରେ କପିଳାସ ଆସନ୍ତୁ ଯାତ୍ରାରେ, ଆପଣମାନେ ନିଶ୍ଚିନ୍ତ ଏହି ବିଲ ରୋଡ଼ ଦେଇ ଯିବେ ଏବଂ ମଜାଟି ଜାଣିପାରିବେ। ଆଉ କେଉଁମାନେ ଏଇ ବିଲ ରୋଡ଼ ଦେଇ ଯାଇଛନ୍ତି କପିଳାସ ଯାତ୍ରାରେ, ପ୍ଲିଜ୍ ଭାଇମାନେ କମେଣ୍ଟ କରନ୍ତୁ। ସେ ବିଲ ରୋଡ଼ ଭିତରୁ ବାହାରିଲା ବେଳକୁ, ଭାଇମାନେ, ଦେଖି ନିଅନ୍ତୁ ମୋ ଗୋଡ଼ର ଅବସ୍ଥା କ'ଣ ହେଇଛି। ବିଲ ରୋଡ଼ କ୍ରସ୍ କରିସାରି ବର୍ତ୍ତମାନ ଆମେ ଏବେ ପାହାଡ଼ ରୋଡ଼ରେ ପଶିବାକୁ ଯାଉଛୁ। ଚାଲି ଚାଲି ଆମେ ଆସି ପହଞ୍ଚି ଯାଇଥିଲୁ ଏକ ଆଖୁ କିଆରି ପାଖରେ। ଦେଖା ହେବ ଆଉ ଏକ ନୂଆ ବ୍ଲଗରେ। ଧନ୍ୟବାଦ।